ମନେ ରଖିବା ଆଜ୍ଞା। ଆଜି ପବିତ୍ର ଦିନ, ପୁଣ୍ୟର ଦିନ, ରାତ୍ର ଉଜାଗର ରହିବାରୁ ଆଜ ଦିନର ନାମ ହଉଛି ଜାଗର। ଉଜାଗରରୁ ଜାଗର ଶବ୍ଦ ଆସିଛି। ଆଜି ହଉଛି ପବିତ୍ର ଜାଗର। ଏ ବାପା ମା ମାନେ ଆଜି ଭଳି ଦିନରେ ଦୀପ ଜାଳିବେ, ମନ୍ଦିରରେ ସବୁ କରିବେ, କିନ୍ତୁ ଗୋଟେ ଛୋଟ କଥା କହୁଛି ମନେ ରଖିଥିବେ। ଆଜି ଭଳି ଦିନରେ ଆଜି ମିଥ୍ୟା ଠାରୁ ଦୂରେଇ ରହିବେ, ଅନ୍ୟ ଲୋକ ମନରେ କଷ୍ଟ ଦେବେନି, ଦାନ ପୁଣ୍ୟ କିଛି କରିବେ। ଏବଂ ଆଜି ମନ୍ଦିରରୁ ଆପଣ ମହାଦୀପ ଉଠି ସାରି ଫେରିବା ବେଳେ ମନ୍ଦିରର କଣରୁ, ଠାକୁରଙ୍କ ମନ୍ଦିରର ଯୋଉ କଣ, ଯେ କୌଣସି ଜିନିଷଟେ ଅଣ୍ଡାଳିକି ଆପଣ ଆଣନ୍ତୁ, ଦେଖିକି ଆଣିବେନି। ମନେ ରଖନ୍ତୁ ଆଜି ଭଳି ଦିନରେ ଯେ କୌଣସି ହାତ ବୁଲାନ୍ତୁ ଅନ୍ଧାରରେ, ମନ୍ଦିରର କଣ ଯେକୌଣସି ହାତ ବୁଲାନ୍ତୁ, ଯାହାଟେ ପଡିଲା, ଫୁଲଟେ, ବେଲପତ୍ରଟେ, ଯାହା ପଡିବ ଆପଣଙ୍କ ହାତରେ ସେଇଟାକୁ ଧରନ୍ତୁ, ମୁଣ୍ଡରେ ହାତ ମାରନ୍ତୁ, ଓମ୍ ନମଃ ଶିବାୟ କହନ୍ତୁ, ଘରକୁ ଧରିକି ଆସନ୍ତୁ ଏବଂ ଆପଣଙ୍କର ଭଣ୍ଡାର ଯୋଉଠି, ମାନେ ଟଙ୍କା ପଇସା ସୁନା ଯୋଉଠି ରଖିଛନ୍ତି ତାକୁ ଆଣିକି ସେଇଠି ରଖିଦିଅନ୍ତୁ। ଆପଣ ମାନେ ନିଜେ ଅନୁଭବ କରିବେ ଆ ଦ୍ୱାରା ଲାଭ କଣ ହେଇଥାଏ। ଖାଲି ସେତିକି ନୁହଁ ଆଜ୍ଞା, ଆଜି ଭଳି ଦିନରେ ରାତ୍ର ସମୟରେ, ରାତ୍ରି ସାରା ଯଦି ନ ଶୁଅନ୍ତି, କିନ୍ତୁ ମୁଁ ଦେଖିଛି ଆଜ୍ଞା ଦୀପ ଜାଳି ସାରିବେ, ରାତି 11ଟା 12ଟା ବେଳକୁ ମହାଦୀପ ଉଠିବ, ଘରକୁ ଆସିଲେ ବାବୁ ମାନେ ଶୋଇଲେ, ଲାଭ କିଛି ନାହିଁ ଆଜ୍ଞା। আর না ଜାଗର, ରାତ୍ରି ସାରା ଉଜାଗର ରହିବା ଦରକାର, ରହିପାରୁନାହାନ୍ତି। କିନ୍ତୁ ଯୋଉ ଲୋକ ମନ୍ଦିରରୁ ଚାଲି ଆସନ୍ତୁ ନା ଘରକୁ, ଘରେ ତ ଠାକୁର ଥିବେ ନା, ଘରେ ଠାକୁରଙ୍କ ପାଖରେ ନିହାତି ଦୀପଟିଏ ଆଜି ଜାଳନ୍ତୁ ଏବଂ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଆଜି ରାତି ସାରା ଉଚ୍ଚାରଣ କରିବା ଦରକାର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଆଜି ରାତି ସାରା ଉଚ୍ଚାରଣ କରନ୍ତୁ। କେତକୀ ଫୁଲ ଚଢାନ୍ତୁ ଶିବଙ୍କ ଲିଙ୍ଗରେ ଏବଂ ଶିବଙ୍କର କୃପା ପାଆନ୍ତୁ। ଆଜି ଭଳି ପବିତ୍ର ଦିନରେ କିଛି ଖାଇବେନି, ନିୟମ ନିଷ୍ଠା ସହିତ ଯଦି ଆଜି ପାଳନ କରନ୍ତି, ମଙ୍ଗଳମୟ ଶିବ ଆପଣଙ୍କର ସବୁବେଳେ ମଙ୍ଗଳ କରିବେ। ପାଳନ କଲେ ମଙ୍ଗଳ ହବ।